ନମସ୍କାର ସାଙ୍ଗମାନେ ଜୟ ମା' ସାରଳା ଜୟ ବାଗେଶ୍ୱର ବାଲାଜୀ ଜୟ ଶ୍ରୀରାମ ଜୟ ସନ୍ନ୍ୟାସୀ ବାବା ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ମୁଁ ବି ଭଲରେ ଅଛି ଶାରଳା ମା' ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ ବାଗେଶ୍ୱର ବାଲାଜୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ମୋ ସାରଳା ମା' ସମସ୍ତଙ୍କର ଯେଉଁ ଦୁଃଖ କଷ୍ଟ ଅଛି ସବୁ ଦୂର କରୁ ଆଉ ସବୁବେଳେ ମୋ ସାରଳା ମା' ବାଗେଶ୍ୱର ବାଲାଜୀଙ୍କର ଏମିତି ଜେ ଜେକାର୍ ହେଉଥାଉ ଜଣେ ଭଉଣୀ ମେସେଜ କରିଥିଲେ ଆଜି ତାଙ୍କ ହଜବେଣ୍ଡଙ୍କର ପାଞ୍ଚ ବର୍ଷର ହେଲାଣି ଗୋଡ଼ ବିନ୍ଧା ହେଉଥିଲା ଆଉ ସେ ବାବାଙ୍କ ନାଁରେ ପାଣି ପିଇଲେ ତାଙ୍କ ଗୋଡ଼ ବିନ୍ଧା ଭଲ ହୋଇଗଲା ସବୁ ମୋ ବାଗେଶ୍ୱର ବାଲା ଯେ ମୋ ଶାୟଳା ମା'ଙ୍କ ଇଚ୍ଛା କାରଣ ତାଙ୍କ ଦୟାବିନା ତାଙ୍କ ଇଚ୍ଛା ବିନା କିଛି ବି ସମ୍ଭବ ନୁହେଁ ତ ଆଉ ଜଣେ ଭଉଣୀ ମେସେଜ କରିଥିଲେ ତାଙ୍କ ହଜବେଣ୍ଡ ଆଉ ଜଣେ ସ୍ତ୍ରୀ ଲୋକ ସହିତ ରହୁଥିଲେ ଆଉ ସେ ବାବାଙ୍କ ନାଁରେ ଯେଉଁ ପୂଜା ମୁଁ କହିଥିଲି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ହେବା ପାଇଁ ସେ ସେ ପୂଜା କରିଥିଲେ आउँ हजबेन्ड त फेरिआसले आउ मो आशीर्वाद रु नि सबै बागेश्वर बालाजी म शाला से कहा दुःख सही पार पारे नै त म सतिकि भल पक्तिर डाकि बोले तम कम जल्दी हिग्ला मो मगेश्वर बालाजी आउँ शाला मा चिक हौ त आउँदै मङ्गलबार शनिबार आइँस खाइबि आउ सबैले मो बागेश्वर बालाजी को डाक तम जो माँ गुडाको जो डाक ठिक सब କରଜରୁ କେମିତି ଆପଣ ମୁକ୍ତ ହେବେ ସେ ବିଷୟରେ ଆଜି କହିବି ଫାଷ୍ଟ ତ ଆପଣ ମାନସିକରେ ନଡ଼ିଆ ବାନ୍ଧିଲେ ବହୁତ ଭଲ ହେବ କାରଣ ସେ କାମଟା ଜଲ୍ଦି ଜଲଦି ହୋଇଯିବ ଆଗ ମାନସିକରେ ନଡ଼ିଆ ବାନ୍ଧିବେ ମାନସିକ ନଡ଼ିଆ କେମିତି ବାନ୍ଧିବେ ଭାବୁଛି ଆପଣ ଜାଣିଥିବେ ତଥାପି କହିଦେଉଛି ଗୋଟେ ନଡ଼ିଆ ଆଣିବେ ଲାଲ୍ କଲର କପଡ଼ା ଆଣିବେ

এগারোটা পানপত্রে শ্রীং রাম লিখবে মহুে লিখবে আপনার গোত্র লেখি দেবে কারণ মহুয় লেখা দেখা যায় না তো জনে ভাই কোশিন করে মহু দেখা বেড়ে দেখাও মুখ করবি তো কিছু দরকার নাই কিছু করার দরকার না তো আপনার সেমি শ্রীং রাম লেখি দিও ডা কাঠি হলে বহু হলে ন যেকোন কাঠি হোক লিখি দেবে লিখি একুশটা শনিবার আপনার প্রতি শনিবার দিন হনুমান মন্দিরে

ଆଉ କ'ଣ କରିବେ ନା ଗୋତ୍ର ଲେଖିଦେବେ ଆପଣଙ୍କର ଯେଉଁ ଗୋତ୍ର ସେ ଗୋତ୍ର ଲେଖିଦେବେ ତାପରେ ହନୁମାନଙ୍କ ମନ୍ଦିରକୁ ଯିବେ ସେ ଏଗାରଟା ପାନପତ୍ର ହନୁମାନଙ୍କ ପାଦରେ ଥୋଇବେ ଥୋଇକିନା ସନ୍ଧ୍ୟାବେଳେ ଧର ସକାଳେ ଆପଣ ଥୋଇଲେ ସନ୍ଧ୍ୟାବେଳେ ନନାଙ୍କୁ କହିକରି ଗୋଟିଏ ପାନପତ୍ର ଆଣିବେ ଏଗାରଟା ଶନିବାର ଥୋଇବେ ନହେଲେ ଏଗାରଟା ମଙ୍ଗଳବାର ଥୋଇବେ ଆପଣଙ୍କର ଇଚ୍ଛା ଥୋଇବେ ଆଉ ଧର ଆଜି ମୁଁ ସକାଳେ ଏଗାରଟା ପାନପତ୍ର ଚଢ଼େଇଦେଲି ତ ସନ୍ଧ୍ୟାବେଳକୁ ଯାଇକିରି ଗୋଟେ ପାନପତ୍ର ଆଣିବି ତ ପ୍ରତି ଶନିବାର ଗୋଟାଏ ଗୋଟାଏ ପାନପତ୍ର ଆଣିବି ତ ଏମିତି କ'ଣ ଏଗାରଟା ଶନିବାରରେ ଏଗାରଟା ପାନପତ୍ର ଆଣିବେ ଏଗାରଟା ପାନପତ୍ର ଆଣିକିନା ମୋ ପର୍ସରେ ମୁଁ ରଖିଦେବି ତ ଏକରୁ କରଜର ମୁକ୍ତି ହେବି ଦୁଇରେ ଆପଣ ଯେଉଁ କାମରେ ମୁଁ ଯିବି ସେ କାମର ସକ୍ସେସ୍ ହେବ ଏତେ ପାୱାରଫୁଲ୍ ସେ ପାନପତ୍ର ତ ଆପଣ ଏମିତି ସବୁ ଏଇ ଦୁଇଟା ଉପାୟ କରନ୍ତୁ ତାପରେ ବାଲାଜୀଙ୍କୁ ଡାକନ୍ତୁ ଆଉ ବାଲାଜୀଙ୍କ ନାଁରେ ହୋମୱ କରନ୍ତୁ बाग्वर बालाजी ना सन्यासी बाबा ना तर आर आस्ते आस्ते सब प्रोब्लेम ठीक होईल ता सहित आर ध्यान धान दियंतु खाली कण एटा काले हो कर बिजनेस हो आर विजनेसोबत जो ध्यान धान दियंतु आस्ते सब प्रोब्लेम ठीक होईल आऊळ मगश्वर बालाजी करंतु जदी आपण सक्सेस होईगले बाग्वर धाम ना दे देबे दे नेले ना नाही जेकणसी हनुमान मंदिर देदे मे भे क्वेश्चिन करू ए भिडि आउटे आऊ बनची